ଆମେ ସିଟିଜ୍ ପ୍ରୋଜେକ୍ଟରେ ଯେଉଁ ଆମର ଡ୍ରେନ୍ ନମ୍ବର 10 ଅଛି ଆଣ୍ଡ ଡ୍ରେନ୍ ନମ୍ବର 7 ଅଛି, ତାହାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମର ଯେଉଁ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରେ ଆପ୍ରୁଭ୍ ହୋଇଥିଲା, ତାହାକୁ ଆମେ ନେକ୍ସଟ ଷ୍ଟେଜ୍ରେ ନେବା ପାଇଁ ଯାଉଛୁ। ତା'ର ଇମ୍ପ୍ଲିମେଣ୍ଟେସନ୍ ବି ଆରମ୍ଭ ହୋଇଛି। ସେ ଭିତରେ ଆମର ଗୋଟେ ମେନ୍ ଆସ୍ପେକ୍ଟ ଥିଲା ୱାଟର୍ କ୍ୱାଲିଟି ଟ୍ରିଟମେଣ୍ଟ। ସେ ୱାଟର୍ କ୍ୱାଲିଟି ଟ୍ରିଟମେଣ୍ଟ ପାଇଁ ଆମର ଯେଉଁ ନିରି ଇନଷ୍ଟିଚ୍ୟୁସନ୍ ଅଛି, ଦେ ଆର୍ ଏକ୍ସପର୍ଟସ୍ ଇନ୍ ଦିସ୍ ଫିଲ୍ଡ। ସୋ ଆମେ ତାଙ୍କ ସାଙ୍ଗେ ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛୁ ଆଣ୍ଡ ଦେ ୱିଲ୍ ପ୍ରୋଭାଇଡ୍ ଅସ୍ ଟେକ୍ନିକାଲ୍ ସପୋର୍ଟ ଥ୍ରୁ ଆଉଟ୍ ଦ ପ୍ରୋଜେକ୍ଟ ଆଣ୍ଡ ଆଇ ଥିଙ୍କ୍ ୱିଥ୍ ଦେୟାର ହେଲ୍ପ ଆମେ ଗୋଟେ ବହୁତ ଭଲ ଆଉଟକମ୍ ଭୁବନେଶ୍ୱରରେ ଆଣିପାରିବା। ଆଣ୍ଡ ଇଏ ଯେଉଁ ୱାଟର୍ କ୍ୱାଲିଟି ରିଲେଟେଡ୍ ଟ୍ରିଟମେଣ୍ଟ ରିଲେଟେଡ୍ ଯେଉଁ ଇସ୍ୟୁ ଅଛି, ଯେହେତୁ ତାଙ୍କର ଏକ୍ସପର୍ଟିଜ୍ ଅଛି ଆଣ୍ଡ ସେମାନେ ପୂର୍ବରୁ ବି ଏ ପ୍ରକାରର ଗୁଡ଼ାଏ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିଛନ୍ତି ଏକ୍ରସ୍ ଦ କଣ୍ଟ୍ରି, ସୋ ଇଟ୍ ୱିଲ୍ ବି ଭେରି ବେନିଫିସିଆଲ୍ ଫର୍ ଆସ୍ ଆଣ୍ଡ ବେନିଫିସିଆଲ୍ ଫର୍ ଭୁବନେଶ୍ୱର।